ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନରେ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟିର ସମ୍ପାଦକ ତଥା ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଖଇରାରେ LIC ଏକ ନୂତନ ଶାଖା ଖୋଲିବା ନେଇ ସୂଚନା ଦେଇଥିଲେ। ପୂର୍ବରୁ ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଖଇରାରେ LIC ଶାଖା ଖୋଲିବା ନେଇ ଦାବି ରଖିଥିଲେ। ଏହାକୁ ଗୁରୁତ୍ୱ ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଖଇରାରେ ନୂତନ LIC ଶାଖା ପ୍ରତିଷ୍ଠା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ସମ୍ମିଳନୀରେ କମିଟିର ସଭାପତି ରମେଶ ଚନ୍ଦ୍ର ନାୟକ, ସମ୍ପାଦକ ଠାକୁର ରଞ୍ଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶାଖା ଉପରେ ଖଇରା, ଔପଦା, ସିମୁଳିଆ, ଆଗରପଡ଼ା ଲକ୍ଷାଧିକ ଜନସାଧାରଣ ଉପକୃତ ହେବା ସହିତ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଯୁକ୍ତ ପାଇବେ ବୋଲି ଠାକୁର ରଞ୍ଜିତ ଦାସ ପ୍ରକାଶ କରିଛନ୍ତି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।